ଭଗବାନ, ସାମାନ୍ୟ ଟିକେ ହୋଲି ପାଣିର ଛିଟା ଗୋଟେ ମୁସଲିମ ଝିଅ ଉପରେ ପଡିଗଲା, ଆଉ ସେ ତାଙ୍କ ଘରେ ଯାଇ କହିଦେଲା। ତା ଭାଇରେ ଆଇଲେ। ଏ ଯୋଉ ହିନ୍ଦୁ ପରିବାରର କୁନି ଝିଅଟି 6 ବର୍ଷର, ସେ ଜାଣିପାରିଲାନି, ହୋଲି ଖେଳୁଥିଲା, ସେ ପାଣିଟି ପଡିଗଲା। କଣ ଅସୁବିଧା ଆଜ୍ଞା ହେଇଗଲା? ତାପରେ ଏ ଯୋଉ ମୁସଲିମ ଝିଅଟି ଯାଇ ତାଙ୍କ ଘରେ କହିଲେ, ତା ଭାଇରେ ଯୋଉ ଆଇଲେ, ଏ ହିନ୍ଦୁ ଝିଅଟି, କୁନି ଝିଅଟି, ତା ଭାଇ ଆଇଲା ଆଜ୍ଞା, ମାଡ଼ଗୋଳ ଲାଗିକି ସେ ଯୋଉ ମୁସଲିମ ପିଲା ମାରିଦେଲା ଆଜ୍ଞା ଏଇ ଯୋଉ ଭାଇଟିକୁ, ଆମ ହିନ୍ଦୁ ଭାଇଟିକୁ ମାରିଦେଲେ। ମୋର କହିବା କଥା ହଉଛି ଭାଇ, ଏଥିରେ କଣ ଟିକେ ପାଣି ପଡିଗଲା, କଣ ଅସୁବିଧା ହେଇଗଲା? ନିଜ ଜୀବନଟିକୁ ନେଇଗଲେ। ଏଇଠି ତମେ କୁହ, ଏଠି କାହାର ଭୁଲ? ଯଦି ଗୋଟେ 100 ଜଣ ହିନ୍ଦୁ ରହୁଛନ୍ତି, ମଝିରେ ଗୋଟେ ମୁସଲିମ ପରିବାର ରହୁଛି, ସେ ଖୁସିରେ ରହୁଛି। କିନ୍ତୁ ଗୋଟେ 100 ଜଣ ମୁସଲିମ ପରିବାର ରହୁଛନ୍ତି, ଯଦି 40ଟି 20ଟି ହିନ୍ଦୁ ପରିବାର ରହୁଛି, ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ସେମାନେ ଡେଲି ଘୃଣା କରୁଛନ୍ତି, ହିଂସା ବାଦ।